ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛ ସମସ୍ତେ? ଆଜିର ଏଇ ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ତମେ ଯଦି ପଢ଼ୁଛ ତାହେଲେ ତମମାନଙ୍କୁ କ'ଣ ସବୁ ବେନିଫିଟ୍ ମିଳିବ। ତା ସହିତ ଏଇ ଯେଉଁ ପ୍ରବେଶିକା ପରୀକ୍ଷା ତମମାନେ ଦେବାକୁ ଯାଉଛ, କେତେ ମାର୍କ ଆଣିଲେ ପାସ୍ ହେବ ଏବଂ ପରୀକ୍ଷାରେ ସବୁ କେଉଁ ପ୍ରକାର ପ୍ରଶ୍ନ ଗୁଡ଼ିକ ଦେଖିବାକୁ ମିଳିବ, ଏ ବିଷୟରେ ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତେଣୁ ଯଦି ତମମାନେ ପଞ୍ଚମ ଶ୍ରେଣୀ ପଢ଼ୁଛ ଏବଂ ଏଇ ବର୍ଷ ଓଏଭି ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରିଛ, ଏକ୍ଜାମ୍ ଦେବାକୁ ଯାଉଛ, ତାହେଲେ ଭିଡ଼ିଓ ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଭିଡ଼ିଓ ମଝିରେ ତମ ପାଇଁ ବହୁତ ଏମିତି କିଛି ଜିନିଷ ଗୁଡ଼ିକ କୁହାଯିବ, ଯେଉଁଟାକି ତମମାନଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେବ। ଠିକ୍ ଅଛି, ତେଣୁ ସମସ୍ତେ ଶେଷ ଯାଏଁ ନିହାତି ଭାବରେ ଭିଡ଼ିଓକୁ ଦେଖିବ। ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ ମୁଁ କରିଦେଉଛି କି ଆମର ମାଇ କ୍ଲାସରୁମ୍ ଆପ୍ରେ, ହେଲା, ପ୍ଲେ ଷ୍ଟୋର୍ ସମସ୍ତେ ଇନଷ୍ଟଲ୍ କରିନେବ। ମାଇ କ୍ଲାସରୁମ୍ ଏ ଆପ୍ରେ ଓଏଭି ଏକ୍ଜାମ୍ ପାଇଁ ସବୁଠୁ ବେଷ୍ଟ କୋର୍ସ ଆସିଯାଇଛି। ଓଡ଼ିଶାର ସବୁଠୁ ବେଷ୍ଟ କୋର୍ସ ଆସିଛି। ତୁମମାନେ ସେ କୋର୍ସରେ ଜଏନ୍ ହୋଇ ନିଜର ଓଏଭି ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବ। ହେଲା, ମାତ୍ର 45 ଦିନରେ ତୁମମାନଙ୍କୁ ପୁରା ଓଏଭି ଏକ୍ଜାମ୍ ପାଇଁ ଭଲ ଭାବେ ପ୍ରିପେୟାର କରାଯିବ ଡେ ୱାନ୍ରୁ। ଠିକ୍ ଅଛି, ଡେ ୱାନ୍ ମାନେ ପ୍ରଥମ ଦିନରୁ ସବୁ କିଛି ତୁମମାନଙ୍କୁ ଫାଷ୍ଟରୁ ପଢ଼ାଯିବ ଏବଂ ଡେ 45ରେ, ଡେ 40 ମାନେ 45 ଦିନ ସରିବା ପରେ ତୁମମାନେ ଏଇ ଓଏଭି ଏକ୍ଜାମ୍ ପାଇଁ ଏତେ ପରିମାଣରେ ପ୍ରିପେୟାର ହେଇଯିବ କି ଯେକୌଣସି କ୍ୱେଶ୍ଚିନ୍ ଆସିଲେ ବି ତୁମମାନେ ତାକୁ ସଠିକ୍ ଭାବରେ ତା ଉତ୍ତର କରିକି ଆସିବ ଏବଂ ଏକ୍ଜାମ୍ରେ ବହୁତ ଭଲ ମାର୍କ ରଖିକି ପାସ୍ ହେଇପାରିବ। ବୁଝିପାରୁଛ? ତେଣୁ କୋର୍ସ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା ପାଇଁ ଏଇ ଭିଡ଼ିଓର ଲାଷ୍ଟରେ ସ୍କ୍ରିନ୍ ଉପରେ ମୁଁ ଦେଇଦେବି, ତାକୁ ଟଚ୍ କରି ଦେଖିପାରିବ କିମ୍ବା ଡେସ୍କ୍ରିପ୍ସନରେ ମଧ୍ୟ କୋର୍ସର ଲିଙ୍କ୍ ଅଛି, ତାପରେ କ୍ଲିକ୍ କରି ତୁମମାନେ ଚେକ୍ ଆଉଟ୍ କରିପାରିବ। କେମିତି ପଢ଼ାଯିବ, କ'ଣ ନାହିଁ, ସବୁ କିଛି ସେଠି କୁହାଯାଇଛି। କିନ୍ତୁ ମନେ ରଖ, ସବୁଠୁ କମ୍ ପ୍ରାଇସ୍, ମାନେ ମାତ୍ର 99 ଟଙ୍କା ଦେଇକି ତୁମମାନେ ସେ କୋର୍ସରେ ଜଏନ୍ ହୁଅ ଏବଂ ଏକ୍ଜାମ୍ ପର୍ଯ୍ୟନ୍ତ ତୁମମାନେ ସେଠି ପାଠ ପଢ଼ିପାରିବ ଆଉ ତୁମକୁ ଏକ୍ସଟ୍ରା ଟଙ୍କାଟି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି, ବହୁତ ବଢ଼ିଆ ବି ତୁମମାନେ ସେଠି ପଢ଼ାଯିବ। ଓକେ, ତ ଷ୍ଟାର୍ଟ କରିବା ଆଜିର କ୍ଲାସକୁ। ଫାର୍ଷ୍ଟ ଟାଇମ୍ ଦେଖିବା କ'ଣ ସବୁ ତୁମକୁ ବେନିଫିଟ୍ ମିଳିବ ଯଦି ତୁମମାନେ ଓଏଭି ଏଣ୍ଟ୍ରାନ୍ସକୁ କ୍ଲିୟର କରୁଛ ଏବଂ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଉଛ। କ'ଣ ସବୁ ତୁମକୁ ଫାଇଦା ମିଳିବ ନା, ଫାର୍ଷ୍ଟ ଜିନିଷ ହେଉଛି ତୁମମାନେ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରିକି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ, ମାନେ କ୍ଲାସ୍ 6ରୁ କ୍ଲାସ୍ 12 ପର୍ଯ୍ୟନ୍ତ ଫ୍ରିରେ ପାଠ ପଢ଼ିପାରିବ। ହେଲା, ତୁମକୁ ଏକ୍ସଟ୍ରା ଟଙ୍କାଟି ମଧ୍ୟ ଦେବାକୁ ପଡ଼ିବ ନାହିଁ। ସେକେଣ୍ଡ ଜିନିଷ କ'ଣ? ତୁମମାନେ ସିବିଏସ୍ଇ ପ୍ୟାଟର୍ନ ହିସାବରେ ପାଠ ପଢ଼ିବ। ସିବିଏସ୍ଇ ମାନେ କ'ଣ? Central board of secondary education, ଏଇ ହିସାବରେ ପାଠ ପଢ଼ିବ। ଏଇଟା ହେଉଛି ଗୋଟେ ବେଷ୍ଟ ପ୍ୟାଟର୍ନ, ଅଲ୍ ଓଭର ଇଣ୍ଡିଆରେ ବହୁତ ପପୁଲାର ସିବିଏସ୍ଇ ପ୍ୟାଟର୍ନ। ହେଲା, ଆଉ English medium, right, English medium ତୁମମାନେ ପଢ଼ିବ। ଥାର୍ଡ ଜିନିଷ କ'ଣ? ତୁମମାନେ ଏନ୍ସିଆରଟି ବୁକ୍ରୁ ପଢ଼ିବ। ଏନ୍ସିଆରଟି, ଆମେ ଯଦି ଓଡ଼ିଆ ମିଡ଼ିୟମ୍ କଥା କହିବି, ତାହେଲେ ଓଡ଼ିଆ ମିଡ଼ିୟମର ଯେଉଁ ବୁକ୍ ଅଛି ତାଠୁ ବହୁତ ଭଲ ହେଉଛି ଏନ୍ସିଆରଟି। କାହିଁକିନା ଏନ୍ସିଆରଟି ବୁକ୍ରେ ସବୁ କମ୍ କମ୍ ଜିନିଷ ଅଛି, କିନ୍ତୁ ଯେତିକି ଜିନିଷ ସେଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ। ମାନେ ଜଣେ ଷ୍ଟୁଡେଣ୍ଟକୁ ଯେତିକି ଜିନିଷ ଜାଣିବା ଦରକାର, ସେସବୁ ଜିନିଷ ଗୁଡ଼ିକ ଏନ୍ସିଆରଟି ବୁକ୍ରେ ଅଛି। ଆଉ ତୁମେ ଏନ୍ସିଆରଟି ବୁକ୍ ପଢ଼ିକିନା ଆରାମସେ 90%, 95%, 98% ମଧ୍ୟ ଆଣିପାରିବ। ଯଦିଓ ଓଡ଼ିଆ ମିଡ଼ିୟମରେ 90% ଆଣିବା ବହୁତ କଷ୍ଟ, କିନ୍ତୁ ଏନ୍ସିଆରଟି ବୁକ୍ ପଢ଼ିବ, ସିବିଏସ୍ଇ ପ୍ୟାଟର୍ନରେ ତୁମେ ଏକ୍ଜାମ୍ ଦେବ ନା, ଆରାମସେ ତୁମମାନେ ବହୁତ ଭଲ ମାର୍କ ମଧ୍ୟ ରଖିପାରିବ। ତେଣୁ ଏଇଟା ଗୋଟେ ତୁମର ସବୁଠୁ ଭଲ ପଏଣ୍ଟ। ଫୋର୍ଥ ଜିନିଷ କ'ଣ? ଫୋର୍ଥ ହେଉଛି ବେଷ୍ଟ ଟିଚିଂ। ବେଷ୍ଟ ଟିଚିଂ ମାନେ ଯେତିକି ତମେ ସବୁ ଦେଖୁଛ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡର ଯେତିକି ସବୁ ସ୍କୁଲ ଅଛି ନା, ସେ ଭିତରୁ ସବୁଠୁ ଭଲ ଭାବରେ ତୁମକୁ ପଢ଼ାଯିବ କ'ଣ? ଏଇ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। କାହିଁକିନା ତାର ଯେ ଷ୍ଟାଫ୍ ଅଛନ୍ତି, ଯେଉଁ ଟିଚର ମାନେ ଅଛନ୍ତି, ବହୁତ ବଢ଼ିଆ ପଢ଼ାନ୍ତି, ଭଲ ଏକ୍ସପିରିଏନ୍ସ ଟିଚର ଏବଂ ଗୋଟେ ଦାୟିତ୍ୱ ନେଇକି ସେମାନେ ଭଲସେ ପାଠ ପଢ଼ାନ୍ତି। ତା ସହ ଏକ୍ସଟ୍ରା କରିକୁଲମ୍ ଆକ୍ଟିଭିଟି ମଧ୍ୟ ହୁଏ, ସାଇଡ୍ ନଲେଜ ମଧ୍ୟ ତୁମମାନେ ଗେନ୍ କରିପାରିବ। ମାନେ କହିବା ପାଇଁ ଗଲେ ପ୍ରାୟ ପିଲାଙ୍କର ସ୍ୱପ୍ନ ଥାଏ କି, ପଞ୍ଚମ ଶ୍ରେଣୀର ସ୍ୱପ୍ନ ଥାଏ, ମୁଁ କେମିତି ଷଷ୍ଠ ଶ୍ରେଣୀରେ ଓଏଭିରେ ଆଡ଼ମିସନ୍ ନେଇଯିବି, ବଢ଼ିଆ ପାଠ ପଢ଼ିପାରିବି। ଏବଂ ଏଇଟା ମଧ୍ୟ ସତ, ସବୁଠୁ ଭଲ ଭାବରେ ତୁମମାନଙ୍କୁ ଓଏଭିରେ ପାଠ ପଢ଼ାଯାଏ। ଓକେ, ତାପରେ ଫିଫ୍ଥ ନମ୍ବର ହେଉଛି କ'ଣ? ଆଇକୋନିକ୍ ଓଏଭି। ଏଇଟା ଏଭ୍ରି ଓଏଭି ଷ୍ଟୁଡେଣ୍ଟ ମାନଙ୍କର ଡ୍ରିମ୍ ଥାଏ। ଠିକ୍ ଅଛି, ଆଇକୋନିକ୍ ଓଏଭି କ'ଣ ନା, ଓଏଭି ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ତୁମମାନେ କ'ଣ କରିବ? ପାଠ ପଢ଼ିବ। ତୁମମାନଙ୍କୁ ଯଦି ମିଳିଗଲା, ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ହେଇଗଲା ତୁମମାନେ, ତାହେଲେ ପାଠ ପଢ଼ି ପଢ଼ି 10th class ପର୍ଯ୍ୟନ୍ତ ଯିବ। 11, 12 ମଧ୍ୟ ତୁମମାନେ ଓଏଭିରେ ପଢ଼ିବ। କିନ୍ତୁ ଯଦି 10thରେ ବହୁତ ଭଲ ମାର୍କ ରଖୁଛ, 95%, 96, 92, 93 ଏମିତି ରଖୁଛ ନା, ହେଲା କି, ତାହେଲେ ତୁମମାନଙ୍କୁ କେଉଁଠି ଆଡ଼ମିସନ୍ ମିଳିବ? ଆଇକୋନିକ୍ ଓଏଭିରେ, ଯେଉଁଟାକି ଭୁବନେଶ୍ୱରରେ ଅଛି। ହେଲା, ଆଉ ସେଇ ଯେଉଁ ସ୍କୁଲ ଅଛି ନା, ସେଇଠି ତୁମମାନେ କ୍ଲାସ୍ 11, କ୍ଲାସ୍ 12 ପାଇଁ ପାଠ ପଢ଼ିବ। ସବୁଠୁ ବେଷ୍ଟ, ଯେତିକି ବି ଓଡ଼ିଶାରେ ଆମର ଏଇ ସିବିଏସ୍ଇ ପ୍ୟାଟର୍ନ ହିସାବରେ ଯେତିକି ସବୁ ସ୍କୁଲ ଗୁଡ଼ିକ ଅଛି ନା, ସବୁଠୁ ବେଷ୍ଟ ହେଉଛି ଆଇକୋନିକ୍ ଓଏଭି। ସେଠିକାର ଟିଚର ମାନେ ବହୁତ ବହୁତ ଏକ୍ସପିରିଏନ୍ସ ଟିଚର ମାନେ। ଠିକ୍ ଅଛି, ଆଉ ବହୁତ ଭଲ ଭାବରେ ମଧ୍ୟ ସେଠି ତୁମମାନଙ୍କୁ ପାଠ ପଢ଼ାଯିବ। ତା ସହିତ ତାର ଆଉ ଗୋଟେ ପ୍ଲସ୍ ପଏଣ୍ଟ କ'ଣ ଜାଣିଛ ନା, ଯଦି ଆଇକୋନିକ୍ ଓଏଭିରେ ତୁମେ ଆଡ଼ମିସନ୍ ପାଉଛ, ତାହେଲେ ସେ ତୁମକୁ ଫ୍ରିରେ ଜେଇ ଆଉ ନିଟ୍ ପାଇଁ ମଧ୍ୟ ପ୍ରିପେୟାର କରାଯିବ। ହେଲା, ଜେଇ କ'ଣ? ଇଞ୍ଜିନିୟର ଏକ୍ଜାମ୍ ପାଇଁ, ଇଞ୍ଜିନିୟର ଆଡ଼ମିସନ୍ ପାଇଁ, ବିଟେକ୍ ଆଡ଼ମିସନ୍ ପାଇଁ ବୋଲି ବା ଆମେ ଯେଉଁ କହିପାରିବା ଆଇଆଇଟି, ହେଲା, ଟ୍ରିପଲ୍ ଆଇଆଇଟି, ଠିକ୍ ଅଛି, ଏନ୍ଆଇଟି, ଏସବୁ କଲେଜରେ ଆଡ଼ମିସନ୍ ପାଇଁ ପିଲାମାନେ ଜେଇ ଏଣ୍ଟ୍ରାନ୍ସ ଦିଅନ୍ତି। ଆଉ ଜେଇ ପାଇଁ ଯେଉଁ ପ୍ରିପେୟାର ହେବା ପାଇଁ ଯେଉଁ ଇନଷ୍ଟିଟ୍ୟୁଟ୍ରେ ତୁମେ ଜଏନ୍ ହେବ ନା, ଇନଷ୍ଟିଟ୍ୟୁଟ୍ର ଫିଜ୍ ହିଁ ପାଖାପାଖି ଲକ୍ଷ ଟଙ୍କା ଲେଖାଏଁ ରହୁଛି। କିନ୍ତୁ ତୁମେ ଯଦି ଆଇକନିକ୍ ୱେଭ୍ରେ ସିଟ୍ ପାଉଛ, ଏଠି ତୁମେ ଯଦି ଆଡ଼ମିସନ୍ ହେଉଛ, ତାହେଲେ ତୁମକୁ ଜେଇ ପାଇଁ ଆଉ ନିଟ୍ ପାଇଁ ଫ୍ରିରେ ପଢ଼ାଯିବ। ନିଟ୍ ଏଣ୍ଟ୍ରାନ୍ସ କ'ଣ ନା ଡକ୍ଟର ପାଇଁ ବୋଲି ତୁମେ ନିଟ୍ ଏଣ୍ଟ୍ରାନ୍ସ କ୍ଲିୟର କରିବାକୁ ପଡ଼ିବ। ଆଉ ନିଟ୍ ପାଇଁ ତୁମକୁ ଯେଉଁ ଇନଷ୍ଟିଟ୍ୟୁଟ୍ରେ ପାଠ ପଢ଼ାଯିବ, ସେଇଟା ବି ତୁମକୁ ଫ୍ରିରେ ପଢ଼ାଯିବ। କେତେବେଳେ? ଯଦି ଟେନ୍ଥରେ ଭଲ ପରସେଣ୍ଟ ରଖୁଛ ଏବଂ ଆଇକନିକ୍ ୱେଭ୍ରେ ଆଡ଼ମିସନ୍ ନେଉଛ। ତେଣୁ ଆଇକନିକ୍ ୱେଭ୍ ଏଭ୍ରି ଟେନ୍ଥ ଷ୍ଟୁଡେଣ୍ଟ ମାନଙ୍କର, ଖାସ କରି ଓଇ ପିଲାମାନଙ୍କର ବହୁତ ବଡ଼ ସ୍ୱପ୍ନ ଥାଏ, ହେଲା। ତେଣୁ ଏସବୁ ବେନିଫିଟ୍ ଗୁଡ଼ିକ ତୁମକୁ ମିଳିବ ଯଦି ତୁମମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ୁଛ। ଠିକ୍ ଅଛି, ତ ବର୍ତ୍ତମାନ ଆମେ କ'ଣ ଦେଖିବା କି ବେନିଫିଟ୍ ତ କ'ଣ ଜାଣିଲ, ବର୍ତ୍ତମାନ ଆଲୋଚନା କରିବା ପାସ୍ ମାର୍କ କେତେ। ପାସ୍ ମାର୍କ ହେଲା କି ଏଇ ଯେଉଁ ତୁମମାନେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ପାଇଁ ଆପ୍ଲାଏ କରିଛ, ଏକ୍ଜାମ୍ ଦେବ, ଏକ୍ଜାମ୍ରେ ଭଲ ମାର୍କ ମଧ୍ୟ ରଖିବ, ତାହେଲେ ତୁମେ ଏକ୍ଜାମ୍କୁ ପାସ୍ କରିବ। ହେଲେ ଭଲ ମାର୍କ ମାନେ କେତେ ମାର୍କ ଆଣିବା ଦରକାର? କମ୍ ସେ କମ୍ ଆମକୁ କେତେ ମାର୍କ ଦରକାର ନା ଟୋଟାଲ ଫୁଲ୍ ମାର୍କ ହେଉଛି ତୁମର କେତେ? 60। 60ରୁ ଜେନେରାଲ ପିଲାମାନେ ଯଦି 45ରୁ ଅଧିକ ମାର୍କ ଆଣୁଛନ୍ତି ନା, ତାହେଲେ ପାଖାପାଖି ସେମାନେ ପାସ୍ ହେଇଯିବେ। ଆକ୍ଚୁଆଲି କ'ଣ ରହିଛି କ୍ରାଇଟେରିଆ ଜାଣିଛ ନା? ଯେତିକି ସିଟ୍ ଅଛି, ହେଲା, ତୁମ ଏରିଆର ଯେଉଁ ଓଏଭି ସ୍କୁଲ ଅଛି, ଯେତିକି ସିଟ୍ ଅଛି ଟପ୍ରେ, ସେଇ ହିସାବରେ ପିଲାମାନଙ୍କୁ ଆଡ଼ମିସନ୍ ମିଳେ, ହେଲା। କିନ୍ତୁ ସେ ଭିତରେ ଆମର ଏସ୍ ସି, ଏସ୍ ଟି, ଠିକ୍ ଅଛି, ଏଇ କ୍ୟାଟେଗୋରୀ ପିଲାମାନେ କ'ଣ ଟିକେ କମ୍ ମାର୍କ ଆଣିଲେ ମଧ୍ୟ ପାସ୍ ହେଇଯିବେ। ମାନେ ଯଦି ଜେନେରାଲ ପିଲା ଜଣେ 40 ମାର୍କ ଆଣୁଛି, ଜଣେ ଏସ୍ ସି, ଏସ୍ ଟି ପିଲା 37, 38 ମାର୍କ ଆଣୁଛି, ତାହେଲେ ସେମାନଙ୍କୁ ମଧ୍ୟ ଆଡ଼ମିସନ୍ ମିଳିଯିବ, ସେ ଜେନେରାଲ ପିଲାକୁ ମିଳିବ ନାହିଁ। ତେଣୁ ଜେନେରାଲ ପିଲାମାନେ ଚେଷ୍ଟା କରିବ ପାଖାପାଖି 45 ବା ତାଠୁ ଅଧିକ ମାର୍କ ଆଣିବା ପାଇଁ ବୋଲି। ଆଉ ଏସ୍ ସି, ଏସ୍ ଟି ତୁମମାନେ କ'ଣ, ଠିକ୍ ଅଛି, ଏସ୍ ସି, ଏସ୍ ଟି category ଯେଉଁମାନେ ଅଛ, ତୁମମାନେ ପାଖାପାଖି ସେଇ 35 ବା ତାଠୁ ଅଧିକ ମାର୍କ ଆଣୁଛ, ଭାବିନିଅ 35, 38, ଏମିତି ମାର୍କ ଆଣିଲେ ବି ତୁମମାନଙ୍କୁ ଏଇ ୱେଭ୍ରେ ଆଡ଼ମିସନ୍ ମିଳିଯିବ, ହେଲା। ଏଇଟା ହେଉଛି କ'ଣ ସେଫ୍ ସ୍କୋର, ମାନେ ମିନିମମ୍ ମାର୍କ ଏତିକି, ଆଠୁ ଅଧିକ ତୁମମାନଙ୍କୁ ହିଁ ଆଣିବା ପାଇଁ ପଡ଼ିବ। ବୁଝିପାରୁଛ ତ? ବର୍ତ୍ତମାନ ଆମେ ଆଲୋଚନା କରିବା କି କେଉଁ ପ୍ରକାର ସବୁ କୋଶ୍ଚିନ୍ ଆସିବ, ଆର ସିଲାବସ୍ କ'ଣ ଏବଂ କୋଶ୍ଚିନ୍ କ'ଣ ତୁମର ଏକ୍ଜାମ୍ରେ ଆସିବ। ଦେଖ, ଟୋଟାଲ ତୁମର କ'ଣ 60 ମାର୍କର ଏକ୍ଜାମ୍ ହେବ। 60 ମାର୍କକୁ ଆମେ ଚାରିଟା ପାର୍ଟରେ ଡିଭାଇଡ଼ କରିବା, ହେଲା, 15, 15, 15, 15। କ'ଣ 15 15 ନା ଫାର୍ଷ୍ଟ ଯେଉଁ ତୁମର 15 ମାର୍କ, ସେ ହେଉଛି ତୁମର କ'ଣ ଗଣିତ, ହେଲା, ବା ମ୍ୟାଥ୍। ଗଣିତରୁ 15 ମାର୍କ କୋଶ୍ଚିନ୍ ଆସିବ। ତାପରେ ତୁମର କ'ଣ ଇଂଲିଶରୁ ଆସିବ 15 ମାର୍କର, ଠିକ୍ ଅଛି, ଇଂଲିଶର। ଆଉ ତୁମର କ'ଣ ଅଛି? ବିଜ୍ଞାନ ବା ସାଇନ୍ସ, ହେଲା। ଆଉ 15 ମାର୍କ ତୁମର କ'ଣ ସୋସିଆଲ ସାଇନ୍ସ, ଏସ୍ ଏସ୍ ସି ବା ଆମେ ଯାହାକୁ କହିବା ସାମାଜିକ, ହେଲା କି। ତ ଗଣିତରୁ 15 ମାର୍କ ଆସିବ, ଇଂଲିଶରୁ ଆସିବ 15 ମାର୍କ, ବିଜ୍ଞାନରୁ 15 ମାର୍କ ଏବଂ ସାମାଜିକରୁ ବା ସାଧାରଣ ବିଜ୍ଞାନ, ଏଥିରୁ ତୁମର ଆସିବ 15 ମାର୍କ। ହେଲେ ଏ ଯେଉଁ ଗଣିତ ଏବଂ ଇଂଲିଶ ନା, ଏଇଟା ତୁମର କ୍ଲାସ୍ ବୁକ୍ରୁ ଆସିବନି, ଏଇଟା କ୍ଲାସ୍ ବୁକ୍ରୁ ଆସିବ ନାହିଁ। ଆ ପାଇଁ ତୁମେ କ'ଣ କରିବ? ଏକ୍ସଟ୍ରା ଜିନିଷ ଗୁଡ଼ିକ ତୁମକୁ ପଢ଼ିବା ପାଇଁ ପଡ଼ିବ ଏବଂ ଆ ପାଇଁ ମୁଁ ତୁମମାନଙ୍କୁ ପ୍ରିପେୟାର କରିବି ଆମ ମାଇ କ୍ଲାସ୍ ରୁମ୍ ୟୁଟ୍ୟୁବ୍ ଚ୍ୟାନେଲରେ, ତା ସହିତ ମାଇ କ୍ଲାସ୍ ରୁମ୍ର ସେ କୋର୍ସରେ, ହେଲା, ଯାହାର ପ୍ରାଇସ୍ ବହୁତ କମ୍ ରହିଛି ଏବଂ ପୁରା ଡେଡିକେଟଲି ତୁମମାନଙ୍କୁ ସେ କୋର୍ସରେ ପଢ଼ାଯିବ। ଠିକ୍ ଅଛି, ମାତ୍ର 99 ଟଙ୍କାରେ ତୁମମାନେ ଜଏନ୍ କରିପାରିବ। ବେଷ୍ଟ ୱେରେ ତୁମମାନଙ୍କୁ ପଢ଼ାଯିବ, ମାନେ ଏମିତି ମ୍ୟାଥମେଟିକ୍ସ ପଢ଼ାଯିବ କି କୌଣସି ପ୍ରଶ୍ନ ବି ତୁମେ ଛାଡ଼ିକି ଆସିବ, ସବୁ ପ୍ରଶ୍ନ ସଠିକ୍ ଭାବେ କରିକି ଆସିବ। ଯେହେତୁ ତମ କ୍ଲାସ୍ରୁ ମାନେ ଚତୁର୍ଥ ପଞ୍ଚମ ଶ୍ରେଣୀ ଗଣିତରୁ କିଛି କୋଶ୍ଚିନ୍ ଆସିବନି। କୋଶ୍ଚିନ୍ ଆସିବ କ'ଣ? ତମେ ଆ ପାଇଁ ଦେଖିବ ପିୱାଇ କ୍ୟୁ, ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ପୂର୍ବ ବର୍ଷ ପ୍ରଶ୍ନ ଗୁଡ଼ିକ ଦେଖିବ। ସେ ରିଲେଟେଡ୍ ତୁମକୁ ଏକ୍ସଟ୍ରା ଜିନିଷ ପଢ଼ିବା ପାଇଁ ପଡ଼ିବ। ଖାଲି ତୁମର ଯେଉଁ ଆଦର୍ଶର ବୁକ୍ ଅଛି, ସେ ବୁକ୍ରୁ ମଧ୍ୟ ପଢ଼ିଦେଲେ ହେବନି, ତୁମକୁ ଏକ୍ସଟ୍ରା ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଦରକାର, ହେଲା। ଯଦି ଏକ୍ଜାମ୍ରେ ପାସ୍ କରିବା ପାଇଁ ଚାହୁଁଛ, ତାହେଲେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖିବ, ପୂର୍ବ ବର୍ଷର ପ୍ରଶ୍ନ ଗୁଡ଼ିକ ଦେଖିବ, ତା ସହିତ ଏକ୍ସଟ୍ରା ତାକୁ ରିଲେଟ୍ କରି ଆଉ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ଏଗୁଡ଼ିକୁ ମଧ୍ୟ ତୁମକୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ଏସବୁ ମୁଁ ତୁମମାନଙ୍କୁ ପ୍ରାକ୍ଟିସ୍ କରିଦେବି। ତେଣୁ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ରଖିଥାଅ। ଯଦି ୱେଭ୍ ଏକ୍ଜାମ୍ ପାଇଁ ତୁମମାନେ ସିରିୟସ୍ ଅଛ, ଚାହୁଁଛ କି ହଁ, ମୁଁ ମଧ୍ୟ ୱେଭ୍ ଏକ୍ଜାମ୍କୁ ପାସ୍ କରିବି ଏବଂ ଆଦର୍ଶ ବିଦ୍ୟାଳୟରେ ନାମ ଲେଖାଇବି, ତାହେଲେ ଏ ଚ୍ୟାନେଲ୍ ସହିତ ଭିଜିଟ୍ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ। ମୁଁ ତୁମମାନଙ୍କୁ ଏଠି ବହୁତ ବଢ଼ିଆ ଭାବେ ପ୍ରିପେୟାର କରିବି, ହେଲା। ଲାଇଭ୍ କ୍ଲାସ୍ ରହିବ ତୁମମାନଙ୍କର। ତ ଇଂଲିଶ ପାଇଁ ମଧ୍ୟ ଠିକ୍ ସେମିତି ରହିଛି। କିନ୍ତୁ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ପାଇଁ ତୁମେ କ'ଣ କରିବ ନା କ୍ଲାସ୍ ଫୋର୍ଥ ଏବଂ ଫିଫ୍ଥ ଆର ସବୁ ପାଠ ଗୁଡ଼ିକ ପଢ଼ିବ। ତା ସହିତ ଏକ୍ସଟ୍ରା ତୁମର ଜିକେ ବୁକ୍ ଅଛି, ଜେନେରାଲ ନଲେଜ, ସେଥିରୁ ମଧ୍ୟ କିଛି କିଛି କ୍ୱେଶ୍ଚିନ୍ ଗୁଡ଼ିକ ତୁମକୁ ପଢ଼ିବା ପାଇଁ ପଡ଼ିବ, ବୁଝିଲ। କିନ୍ତୁ ଗଣିତ ଇଂଲିଶ ପାଇଁ ତୁମ କ୍ଲାସ୍ ବୁକ୍ରେ ପଢ଼ିଲେ ହେବନି। କନସେପ୍ଟ କ୍ଲିୟର ସହିତ ତୁମମାନଙ୍କୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଦରକାର, ତା ସହିତ ଏକ୍ସଟ୍ରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦରକାର, ଯେଉଁଟାକି ମୁଁ ତୁମମାନଙ୍କୁ ସବୁଠୁ ବଢ଼ିଆ ଭାବରେ ପ୍ରିପେୟାର କରାଇବି। ବୁଝିପାରୁଛ ତ? ଏସବୁ ଥିଲା ଆଜିର ଭିଡ଼ିଓର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ପୁଣି ଥରେ ମୁଁ କହୁଛି କି ଡେସ୍କ୍ରିପସନ୍ରେ ତୁମମାନଙ୍କୁ ଆମର ସେଇ ଓଏଭିର ଫୁଲ୍ କୋର୍ସର ଲିଙ୍କ୍ ମିଳିଯିବ। ଲିଙ୍କରେ କ୍ଲିକ୍ କରି ଚେକ୍ କର ସମସ୍ତେ, ରାଇଟ୍? କିମ୍ବା ସ୍କ୍ରିନ୍ର ଏଠି ବି ତୁମମାନେ କ୍ଲିକ୍ କର, ତୁମମାନଙ୍କୁ ଆମର ସେ ଫୁଲ୍ କୋର୍ସ ମଧ୍ୟ ତା ଭିଡ଼ିଓ ମିଳିଯିବ। ବୁଝିପାରୁଛ? ଚାଲ ଭିଡ଼ିଓକୁ ସମାପ୍ତ କରିବା। Thank you.